ଜଣେ ବ୍ୟକ୍ତି ଯିଏ ବହୁତ ଗରିବ ଥିଲେ, ସେ ସର୍ବଦା ତାଙ୍କ ଭାଗ୍ୟକୁ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ଯୋଗୁଁ ନିନ୍ଦା କରୁଥିଲେ। ସେ ଏଥିପାଇଁ ଈଶ୍ୱରଙ୍କୁ ହିଁ ଦୋଷ ଦେଉଥିଲେ। ତାଙ୍କ ଜୀବନରେ କିଛି କରିବା କଥା ସେ ଚିନ୍ତା ମଧ୍ୟ କରୁନଥିଲେ। ଏହିପରି ତାଙ୍କ ଜୀବନ ଦିନକୁ ଦିନ ଆହୁରି ଖରାପ ହେବାକୁ ଲାଗିଲା। ସେ ଦିନେ କୌଣସି କାମ ପାଇଁ ବଜାରକୁ ଯାଇଥିଲେ। ସେଠାରେ ସେ ଜଣେ ଜ୍ୟୋତିଷଙ୍କୁ ଦେଖିଲେ, ଯିଏ ଲୋକଙ୍କ ହାତ ଦେଖି ସେମାନଙ୍କ ଭାଗ୍ୟ ଭବିଷ୍ୟବାଣୀ କହୁଥିଲେ। ସେ ଭାବିଲେ, କାହିଁକି ନା ମୁଁ ବି ମୋ ଭାଗ୍ୟ ବିଷୟରେ ଯାଇ ପଚାରିବିନି? ସେ ଜ୍ୟୋତିଷଙ୍କ ପାଖକୁ ଯାଇ ତାଙ୍କର ଅଗ୍ନି ପରୀକ୍ଷା ବର୍ଣ୍ଣନା କଲେ। ଜ୍ୟୋତିଷ ତାଙ୍କୁ ପଚାରିଲେ, ଜନ୍ମ ଏବଂ ମୃତ୍ୟୁ କ'ଣ ତୁମ ହାତରେ? ନା, କିନ୍ତୁ ସେମାନଙ୍କ ମଧ୍ୟରେ ଥିବା ଉନ୍ନତି ତୁମ ହାତରେ। ତୁମେ ଏକ ଗରିବ ପରିବାରରେ ଜନ୍ମ ହେଇଛ, ଏହା ତୁମ ଦୋଷ ନୁହେଁ। ଯଦି ତୁମେ ଗୋଟିଏ ଗରିବ ପରିବାରରେ ମରିଯାଅ, ତେବେ ଏହା ତୁମର ସବୁଠାରୁ ବଡ଼ ଦୋଷ। ଏବେ ତୁମେ ନିଜକୁ କେଉଁଠାରେ ନେଇଯିବ ତାହା ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ନିଜକୁ ନିନ୍ଦା ଦେବା ପରିବର୍ତ୍ତେ ତୁମେ କିଛି କରିବାକୁ ପଡ଼ିବ। ସେହିଦିନଠାରୁ ସେହି ବ୍ୟକ୍ତି ତାଙ୍କ ଜୀବନରେ ଏକ ନୂତନ ପଥ ଆରମ୍ଭ କଲେ। ନିଜ ପରିସ୍ଥିତିକୁ ନିନ୍ଦା କରିବା ପରିବର୍ତ୍ତେ ଆପଣ ନିଜ କଠିନ ପରିଶ୍ରମ ଏବଂ ନିଷ୍ଠା ମାଧ୍ୟମରେ ସେଗୁଡ଼ିକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।